ହାଇ ଫ୍ରେଣ୍ଡ ୱେଲକମ୍ ବ୍ୟାକ୍ ଟୁ ଏମିନି ବ୍ଲଗ୍। ଶୁଭ ସକାଳ। ଆଜି ସକାଳେ ଆସି ଷ୍ଟାଫ୍ମାନଙ୍କ ପାଇଁ କରିଥିଲି ଟିକେ ଆଳୁ ଭଜା। ତାପରେ ଆଳୁ ଭଜା କରିସାରି ଗେଷ୍ଟର କିଛି ପୁରୀ ସବଜି ଅର୍ଡ଼ର ଥିଲା ତ ସବଜି ବନେଇ ରେଡ଼ି କରିଦେଲି। ତାପରେ ପୁରୀ ବେଲିକି ତାକୁ ଫଟାଫଟ ବନେଇ ଦେଇଥିଲି, ଭାଇ ନେଇକି ଚାଲିଗଲେ। ତାପରେ ମୁଁ ଆସିକି ଗାଧୋଇ ପାଧୋଇ ରେଡ଼ି ହେଇଛି ପୁଣି କିଚେନ୍ ଯିବା ପାଇଁ। ତାପରେ ଆସିକି ପହଞ୍ଚିଗଲି ମୁଁ କିଚେନ୍ରେ ପହଞ୍ଚି କରିଥିଲି ଟିକେ ପେଟ ଭଜା କରିଦେଲେ ପୁଣି କାମରେ ଲାଗିଯିବା। ପେଟ ଭଜା ସରିଗଲା, ଏବେ ମୁଁ କାମରେ ଲାଗିଗଲି। ଆଜି ଷ୍ଟାଫ୍ର ହେବ ଡାଲି ହେବ, କଲା ଆଳୁ ଭଜା ହେବ, ଆଉ ଗୋଟେ ଶାଗ ଭଜା ହେବ। ତ ଏଠି କଲା କାଟିକି ରେଡ଼ି କରିଦେଇଥିଲି। ତ କଲା ଆଳୁ ଭଜା ପାଇଁ ଆଗେ କଲା ଭାଜିଦେଲି। ତାକୁ କଲା ଭଜା ରଖିଦେଇକି ତାକୁ ସିଝିଗଲା ପରେ ତାପରେ ତାକୁ ଆଳୁ ମିଶାଇ ଭଲ ଭାବରେ ଭାଜିଦେଲି। ତା ଦୁଇଟାକୁ ଭଲ ଭାବରେ ଭାଜି ରେଡ଼ି କରିଦେଲି ପୁରା। ତାପରେ ଯେଉଁ ଆମର ଡାଲି ସିଝେଇ ରଖିଥିଲି ତାକୁ ଟିକେ ଛୁଙ୍କିଦେଲି। ତାକୁ ଟିକେ ଶୁଖିଲା ଲଙ୍କା ଦେଇକି ଭଲସେ ଛୁଙ୍କିଦେଲି। ଛୁଙ୍କି ଦେଇକି ରେଡ଼ି କରିଦେଲି। ତାପରେ ଗେଷ୍ଟଙ୍କର କିଛି ଅର୍ଡ଼ର ଥିଲା, ଆଳୁ ଭଜା, ଚିକେନ୍, ଡାଲି ସେଗୁଡ଼ା ସବୁ ରେଡ଼ି କରି ଦେଇଦେଲି। ଭାଇ ତାଙ୍କ ନେଇ ଚାଲିଗଲେ। ତାପରେ ଜଣଙ୍କର ଗେଷ୍ଟଙ୍କର ଅର୍ଡ଼ର ଥିଲା, ଗେଷ୍ଟର ସବୁ ଅର୍ଡ଼ର ଚାଲିଗଲା। ତାପରେ ଯେଉଁ ଶାଗ କାଟିକି ରଖିଥିଲେ ଭାଉଜ, ତାଙ୍କ ସେ ଆସିକି ଭାଜିବେ କହିଲେ। ତ ଶାଗ ଭାଜିବା ପାଇଁ ତାକୁ ରସୁଣ ଭଲସେ ଦେଇକି ସବୁ ଛୁଙ୍କିଦେଲେ। ତାପରେ ଶାଗ ଦେଇକି ତାକୁ ଭଲସେ ଭାଜିଦେଲେ। କାରଣ ରସୁଣ ଦେଇକି ଶାଗଟା ଭାଜିଲେ ବହୁତ ଟେଷ୍ଟି ଲାଗେ। ଆପଣମାନେ ତ ଖାଇଥିବେ ଜାଣିଥିବେ, ମୁଁ ଆଉ କ'ଣ କହିବି ଆପଣମାନଙ୍କୁ। ତାପରେ ବସିଗଲେ ସମସ୍ତେ ଖାଇବା ପାଇଁ। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଭଲ ଲାଗିଥିଲେ ଲାଇକ୍, କମେଣ୍ଟ, ସେୟାର ଆଣ୍ଡ ସବସ୍କ୍ରାଇବ୍।